ନମସ୍କାର। କାଲି ଜୁନ୍ 7 ତାରିଖ ଥିଲା ଓସିଏସ୍ର ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଥିପାଇଁ କି ଆମେ ତିନି ଜଣ ନଣନ୍ଦ ଭାଉଜ ଘରେ ମିଛ କହିକି ପଳେଇଥିଲୁ ଗାଡ଼ି ନେଇକି। ଆଉ ପୁଅକୁ ସାଙ୍ଗରେ ନେଇଯାଇଥିଲୁ, କାରଣ ସେ ବହୁତ ଚଗଲା ଥିଲା। ଗଲାବେଳେ ତ ନିଶ୍ଚୟ ଭାବରେ ଏକ୍ଜାମ୍ର ପ୍ରେସର୍ ଥିଲା, ସେଥିପାଇଁ କୌଣସି ବଦମାସି କରିହେଲା ନାହିଁ। ତ ଆମର ସେଣ୍ଟର ଥିଲା କି ଏନ୍ଏସ୍ଏମ୍ ସିଟି କଲେଜ, କଟକରେ। ଫେରିବା ବାଟରେ ଆମେ ଯାଇଥାନ୍ତୁ ମଣିନାଥ ଗୁମ୍ଫା, କିନ୍ତୁ ସେଠି କ'ଣ ବନ୍ଦ ଥିଲା, କ'ଣ ପାଇଁ କ୍ଲୋଜ୍ ଥିଲା। ତ ଆମେ ଏଠିକି ପଳେଇ ଆସିଲୁ, ଗୋକର୍ଣ୍ଣେଶ୍ୱର ମନ୍ଦିର ଟିକେ ବୁଲିବାକୁ ଯାଇଥିଲୁ। ସେଠି ଆମକୁ ଟିକେ ଭଲ ଲାଗିଲା। ଏତେ ଗରମରୁ ଆସିଲା ପରେ ପବନ ଟିକେ ଦେଉଥିଲା, ବର୍ଷା ଟିକେ ଟିକେ ଆସୁଥିଲା। ଜଲ୍ଦି ଜଲ୍ଦି ଭଗବାନଙ୍କ ଦର୍ଶନ କରିକି ଆମେ ପଳେଇ ଆସିଲୁ। ଆଉ ଜାଣିଥିବେ ତ କେମିତି ଧୂଳି ଝଡ଼ ହେଇଥିଲା, ପୁରା ଅନ୍ଧାର କରିକି ଆସିଲା। ସେଥିପାଇଁ ଜଲ୍ଦି ଜଲ୍ଦି, କାରଣ ଆମେ ତିନି ଜଣ ଯାଇଥିଲୁ ଛୋଟ ଛୁଆଟାକୁ ନେଇକି, ସେଥିପାଇଁ ଜଲ୍ଦି ଆସିବାର ଥିଲା। ରାସ୍ତା ଭରି କେତେ କେମିତି ରାସ୍ତା ଥିଲା ସବୁ, ପୁଅ ଆଗରେ ବସିକି ସବୁ ଭିଡ଼ିଓ ରେକର୍ଡ଼ିଂ କରୁଥିଲା। ତ କିନ୍ତୁ ଭଗବାନଙ୍କୁ ମୁଁ କେଜାଣି ପ୍ରାୟ 10 ବର୍ଷ ତଳେ ସ୍ୱପ୍ନରେ ଦେଖିଥିଲି, ପୁରା ସେଇଭଳିଆ ମୁଁ ଖୋଜୁଥିଲି। ଯେ ଯେକୌଣସି ଶିବ ମନ୍ଦିର ଗଲେ ବି ମୁଁ ଖୋଜେ କେଉଁଠି ଅଛନ୍ତି ସେମିତି, କିନ୍ତୁ କେଉଁଠି ମୁଁ ପାଏନି। ଆଉ ମୁଁ ଜାଣିଥିଲି ଯେ ଏତେ ପାଖରେ ଅଛନ୍ତି ବୋଲି ଏଇଠି। ଆଜି ଦେଖିକି ବହୁତ ଖୁସି ଲାଗିଲା ଆଉ ଭଲ ବି ଲାଗିଲା। ଆଉ ଥଣ୍ଡା ଥଣ୍ଡା ପବନରେ, କିନ୍ତୁ ଆମେ ଡୋର୍ ଖୋଲି ନଥିଲୁ କାର୍ର, ଆମେ ଭିତରେ ଏସି ଲଗେଇକି ବସିଥିଲୁ, ଆଉ କାରଣ ଯେଉଁ ଧୂଳି ଗୁଡ଼ାକ ଆସିବ ନା, ସେଥିପାଇଁ। ଆଉ ଇଏ ଥିଲା ଗୋକର୍ଣ୍ଣେଶ୍ୱରଙ୍କର ମେନ୍ ଗେଟ୍, ଯେଉଁଟା ଆପଣ ସମସ୍ତଙ୍କୁ ଜଣାଅଛି। ଆଉ ଏତିକି ଅନ୍ଧାର ହେଇଯାଇଥିଲା ଘରକୁ ଫେରିଲା ବେଳକୁ, 5:30 ବେଳକୁ। ଆଉ ଇଏ ମଝିରେ ଟିକେ ପଳେଇ ଆସିଛି ନଈ ପାଖରେ, ଠାକୁରଙ୍କ ପାଖରେ ଯେଉଁ ସୁନ୍ଦର ପରିବେଶଟି ଥାଏ, ସେଇଠି ଆମେ କିଛିଟା ଫଟୋ, କେଉଁଠି ଗଲେ ଫଟୋ ତ ଉଠାନ୍ତି ନିଶ୍ଚୟ, ସେଥିପାଇଁ ସେଗୁଡ଼ାକ ସବୁ ଏଇ ନେଚର୍ର ଏଇ ଭ୍ୟୁ ଗୁଡ଼ାକ ସବୁ ଆସିଯାଇଥିଲା। ଏବେ ଠାକୁରଙ୍କୁ ଦେଖନ୍ତୁ। ଆପଣମାନେ ତ ସମସ୍ତେ ଦେଖିଥିବେ, ପୁଣି ତଥାପି ଆଉ ଟିକେ ଦେଖିଦିଅନ୍ତୁ। ଏଇଟା ସାମ୍ନାରେ ଜଗନ୍ନାଥଙ୍କ ମନ୍ଦିର ଅଛି। ତାପରେ ଏଠି ତଳକୁ ପାହାଚରେ ଚାଲିକି ଗଲେ ସେ ଧଳା ମନ୍ଦିରଟି ହେଉଛି, ଭଗବାନ ଅଛନ୍ତି ସେଠି। ତାପରେ ଆମେ ସେଠିକି ଗଲୁ, ଦର୍ଶନ କଲୁ। ମୋତେ ବହୁତ ଖୁସି ଲାଗିଲା, ଏତେ ଦିନ ପରେ ମୋ ସ୍ୱପ୍ନ ସତ ହେଇଗଲା। ତାପରେ ଆମେ ଘରକୁ ଫେରିକି ଆସିଲୁ। ଆଉ ଏତେ ଦିନରୁ ଭିଡ଼ିଓ କରିନଥିବାରୁ ମୁଁ କାଲି ବି ଆସିକି ଟିକେ ବିଜି ରହିଥିଲି। ଆଜି ବି ଆମର ଜଟେଶ୍ୱରଙ୍କ ପାଖରେ, ଆମ ଗାଁ, ଆମ ଗ୍ରାମ ଦେବତାଙ୍କ ପାଖରେ ଆଜି ଟିକେ ପୂଜା ଥିଲା, ସେଥିପାଇଁ ବହୁତ ଟାଇମ୍ ହେଲା ନାହିଁ ଭିଡ଼ିଓ ଆଜି ପୋଷ୍ଟ କରିବା।